ଏଇ ଦୁଇ ଦିନ ତଳେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟ ଭାରତ ସରକାର ଜାରି କରିଛନ୍ତି ଏବଂ ସେ ହେଉଛି ପରଫର୍ମାନ୍ସ ଗ୍ରେଡ଼ିଂ ଇଣ୍ଡେକ୍ସ। ଏଇ ପରଫର୍ମାନ୍ସ ଗ୍ରେଡ଼ିଂ ଇଣ୍ଡେକ୍ସରେ ରାଜ୍ୟର ସ୍ଥାନ ଶିକ୍ଷା ବ୍ୟବସ୍ଥାରେ ଦଶତମ ସ୍ଥାନରୁ ଖସିକିରି ଚବିଶତମ ସ୍ଥାନରେ ଯାଇକି ପହଞ୍ଚିଛି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର ଶିକ୍ଷାକୁ କେତେ ଅବହେଳା କରିଛନ୍ତି, ଶିକ୍ଷାକୁ ଶିକ୍ଷା ପ୍ରତି କୌଣସି ଧ୍ୟାନ ଦେଇନାହାନ୍ତି, ଗୋଟେ ପରେ ଗୋଟେ ସ୍କୁଲ ବନ୍ଦ କରି ଚାଲିଛନ୍ତି, ଅଧାରୁ ଅଧିକ ସମୟରେ ଶିକ୍ଷକମାନେ ରାଜରାସ୍ତାରେ ବସୁଛନ୍ତି, କ୍ଲାସରୁମ୍ ନାହିଁ, ଶୌଚାଳୟ ନାହିଁ। ଇଏ ଯେଉଁ ବ୍ୟାପକ ଅବ୍ୟବସ୍ଥା, ଏ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି PGI ରିପୋର୍ଟରେ, ଯେଉଁଟା ହେଉଛି ପରଫର୍ମାନ୍ସ ଗ୍ରେଡ଼ିଂ ଇଣ୍ଡେକ୍ସ ରିପୋର୍ଟ। ଇଏ ଗୋଟେ ସାଧାରଣ ରିପୋର୍ଟ ନୁହେଁ, ଇଏ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ଗୋଟେ ସାଂଘାତିକ ଚାର୍ଜସିଟ୍। ରାଜ୍ୟ ସରକାର କ୍ରମାଗତ ଭାବରେ 23 ବର୍ଷ ଭିତରେ ଶିକ୍ଷାକୁ ଅବହେଳା କରି ଆସିଛନ୍ତି, ଗୋଟେ ପରେ ଗୋଟେ ସ୍କୁଲ ବନ୍ଦ ହୋଇ ଚାଲିଛି। କିନ୍ତୁ ଯେବେଠୁ 5T ଅନ୍ତର୍ଗତ ଇଏ ଶିକ୍ଷା ବ୍ୟବସ୍ଥା ଆସିଲା, 5T ସଚିବ ତାର ଦାୟିତ୍ୱ ନେଲେ, ରୂପାନ୍ତିକରଣର କଥା କହିଲେ, ଶିକ୍ଷାର ବ୍ୟବସ୍ଥାକୁ ଟ୍ରାନ୍ସଫର୍ମେସନର କଥା କହିଲେ ଏବଂ ସ୍କୁଲକୁ କେବଳ ସବୁଜ ରଙ୍ଗରେ ରଙ୍ଗିତ କରିବାରେ ଶିକ୍ଷାକୁ ସୀମିତ ରଖିଲେ, ସେବେଠାରୁ ଓଡ଼ିଶାରେ ଶିକ୍ଷାର ବ୍ୟବସ୍ଥା ରସାତଳ ଧରିଛି। ଏବଂ ଇଏ 5T ଟ୍ରାନ୍ସଫର୍ମେସନର କଥା କହୁନାହିଁ, ଇଏ 5T ଓଡ଼ିଶାରେ ଶିକ୍ଷାର ଠିକାଦାରୀର କଥା କହୁଛି। କେଉଁଭଳି ଭାବରେ ଶିକ୍ଷାକୁ ବିକ୍ରି କରାଯାଇଛି, ଅବହେଳା କରାଯାଇଛି, ତା'ର କଚ୍ଚା ଚିଠା PGI ରିପୋର୍ଟ ଖୋଲିଦେଇଛି। ବନ୍ଧୁଗଣ, ମୁଁ ଟିକିଏ ମନେ ପକାଇ ଦେବାକୁ ଚାହୁଁଛି, ରିପୋର୍ଟ ବାହାରିଲା ପରେ ରିପୋର୍ଟକୁ ନ ପଢ଼ି, ରିପୋର୍ଟରେ କ'ଣ ଲେଖା ହେଇଛି ନ ଦେଖି ତୁରନ୍ତ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଗୋଟେ ବିବୃତି ଦେଲେ। ତ ଆମ କଥାରେ ଅଛି, ଓଡ଼ିଆ ଘରେ କଥାରେ ଅଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇବି। ଇଏ କ'ଣ ହେଇଛି ରିପୋର୍ଟ, ତା ଭିତରେ କ'ଣ ଅଛି, କେହି ଦେଖିବା ଆଗରୁ ସିଏ ଆସିକି କହୁଛନ୍ତି ଯେ କେନ୍ଦ୍ର ସରକାର ଆମକୁ ସବୁ କଥାରେ ଓଡ଼ିଶା ସରକାରକୁ ପୁରସ୍କୃତ କରୁଛି, ଭଲ କହୁଛି ଆମକୁ, କିନ୍ତୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଆମକୁ ଜାଣିଶୁଣି ଖରାପ ଗ୍ରେଡ଼ିଂ କରୁଛି। ୟାର ଅର୍ଥ କ'ଣ? ଏ ଯେଉଁ କଥା ସସ୍ମିତ ପାତ୍ର କହିଲେ, ଆମେ ଭାବିଥିଲୁ ସସ୍ମିତ ପାତ୍ର ଜଣେ ଶିକ୍ଷିତ ଲୋକ, PhD କରିଛନ୍ତି, ପଢ଼ାଉଛନ୍ତି ବି ଅନେକ ଅନୁଷ୍ଠାନରେ, ରାଜ୍ୟସଭା ସାଂସଦ ହୋଇଛନ୍ତି, ସତ କହିବାର ଶପଥ ବି ନେଇଛନ୍ତି। କ'ଣ ତାଙ୍କୁ ଏମିତି ପଡ଼ିଗଲା ଅକାଳ ଯେ ସିଏ ସର୍ବସାଧାରଣରେ ଏଡ଼େ ବଡ଼ ମିଛ କହିଲେ ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଜାଣିଶୁଣିକିରି ରାଜ୍ୟ ସରକାରଙ୍କର ଶିକ୍ଷା ଇଣ୍ଡେକ୍ସକୁ ତଳକୁ ଖସେଇଛି, ଓଡ଼ିଶାର ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟମାନଙ୍କୁ ଭଲ ରାଙ୍କିଂ ଦେଉନାହିଁ। ମୁଁ ସସ୍ମିତ ପାତ୍ରଙ୍କ କଥାରେ ଶାସନ ଦାୟିତ୍ୱର ସ୍ୱର କମ୍, ରାଜନୀତିର ସ୍ୱର ବେଶୀ ସମ୍ପୂର୍ଣ୍ଣ ଭାବରେ ପରିଲକ୍ଷିତ ହେଉଛି।